ବାହାଦୁରୀ ମାରିବା କରିବା ଭିତରେ ବହୁତ ଫରକ ଥାଏ। ଯିଏ ବାହାଦୁରୀ ମାରେ ସେ ପ୍ରାୟ କରେ ନାହିଁ ବା କରିନଥାଏ, କିନ୍ତୁ ଯିଏ କରିଥାଏ ସେ କେବେ ବି ବାହାଦୁରୀ ମାରେନି। କାରଣ ସେ ଜାଣିଥାଏ ପରିଶ୍ରମର ଫଳ ମିଠା ବୋଲି, ଆଉ ଜାଣିଥାଏ ପରିଶ୍ରମ କରିକି କେବେ ବି ବାହାଦୁରୀ ମାରିବେନି। ଅନ୍ୟ ଲୋକମାନେ ତୁମ ପରିଶ୍ରମ ଦେଖିଥାନ୍ତି ଏବଂ ତୁମ ପରିଶ୍ରମ ପାଇଁ ସେମାନେ ପୁରସ୍କୃତ ତୁମକୁ କରିଥାନ୍ତି। ସେଥିପାଇଁ ବାହାଦୁରୀ ମାରିବା ଛାଡ଼ି ଦିଅନ୍ତୁ, କିଛି କରିବା ଶିଖନ୍ତୁ। ଏଇଟା ଆମକୁ ଶିଖାଇଥାଏ, ନିଜ ଭିତରେ ପରିବର୍ତ୍ତନ ଆଣିବାର ଶିଖାଇଥାଏ। ଆପଣମାନଙ୍କୁ এই ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି ଏବଂ ଅଧିକ ସେୟାର କରିବା ଭୁଲନ୍ତୁନି। ଥ୍ୟାଙ୍କ ୟୁ ସୋ ମଚ୍, ସପୋର୍ଟ କରନ୍ତୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କ ସପୋର୍ଟ ପାଇଁ। ଥ୍ୟାଙ୍କ ୟୁ।